ବାମନଘାଟି ସହର ମହକୁମା ରାଇରଙ୍ଗପୁରଠାରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ପାଳନ ଅବସରରେ ସକାଳ 9:15 ସମୟରେ ସ୍ଥାନୀୟ କଚେରୀ ପଡ଼ିଆଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ଆନୁଷ୍ଠାନିକ ଉତ୍ସବରେ ସରୋଜ କୁମାର ଦାସ ବାମନଘାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଅନୁଷ୍ଠିତ ପ୍ୟାରେଡ୍ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଏନ୍ସିସି ସ୍କାଉଟ୍ ଗାଇଡ୍ ରେଡ୍କ୍ରସ୍ ଓ ସିଭିଲିଆନ୍ ଦଳକୁ ମିଶାଇ ମୋଟ 26 ଦଳ ଅଂଶଗ୍ରହଣ କରିଥିଲେ। ପ୍ୟାରେଡ୍ ପ୍ରତିଯୋଗିତାରେ ଏନ୍ସିସି ଦଳ ସ୍କାଉଟ୍ ଗାଇଡ୍ ଓ ରେଡ୍କ୍ରସ୍ ଦଳ ଏବଂ ସିଭିଲିଆନ୍ ଦଳର ଶ୍ରେଷ୍ଠ ପ୍ରଥମ ଓ ଦ୍ୱିତୀୟ ବିବେଚିତ ଦଳଙ୍କୁ ମୁଖ୍ୟ ଅତିଥି ସିଲ୍ଡ ପ୍ରଦାନ କରି ପୁରସ୍କୃତ କରିଥିଲେ। ପ୍ୟାରେଡ୍ ଦଳର ପ୍ରଥମ ପୁରସ୍କାରଗୁଡ଼ିକ ରାଇରଙ୍ଗପୁର ଡାକମଣ୍ଡଳଙ୍କ ସୌଜନ୍ୟରୁ ପ୍ରଦାନ କରାଯାଇଥିଲା। ସେହିପରି 2023-24 ଶିକ୍ଷାବର୍ଷରେ BSEO CBSE ଓ ICSE ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ବାମନଘାଟି ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 3 ବିଦ୍ୟାର୍ଥୀ ଯଥାକ୍ରମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୁଧେଶ୍ୱର ମୁର୍ମୁ, କେନ୍ଦ୍ରୀୟ ବିଦ୍ୟାଳୟର ଜାସ୍ମିନ ସାହୁ ଓ କେଲ୍ଲା ପବ୍ଲିକ ସ୍କୁଲର ଇଶାନ ଢଣ୍ଢଣିଆଙ୍କୁ ପୁଷ୍ପଗୁଚ୍ଛ ମାନପତ୍ର ପୁରସ୍କାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥିଙ୍କ ସହ ରାଇରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଓ ଅଧ୍ୟକ୍ଷା ମମିତା ଚୌଧୁରୀ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରୋଗୀମାନଙ୍କୁ ଏବଂ ରାଇରଙ୍ଗପୁର ଉପକାରାଗାରର ଅନ୍ତେବାସୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ଦିବସ ପାଳନ ଅବସରରେ ପ୍ରତ୍ୟୁଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଡାକବାଜି ଯନ୍ତ୍ର ଜରିଆରେ ସହରରେ ରାମଧୁନ ପରିବେଷଣ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରର ବିଭିନ୍ନ ବିଭାଗର ପଦାଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସହକାରୀ ଶିକ୍ଷକ ରଞ୍ଜନ କୁମାର ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପରିଚାଳନା କରିଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ SSB ଜୁନିୟର ଡିଭିଜନ NCC ଆର୍ମି ୱିଙ୍ଗ ପତାକା ମଞ୍ଚ ସମ୍ମୁଖରେ ପରେ ପରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ରେଡ୍କ୍ରସ୍ କହେ ତିନୋଟି କଥା ସ୍ୱାସ୍ଥ୍ୟ ସେବା ବିଶ୍ୱ ବନ୍ଧୁତା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।